ନମସ୍କାର ସାଙ୍ଗମାନେ। ତ ଆଜି ମୁଁ ନ୍ୟୁଟନ୍ସ ଫାର୍ଷ୍ଟ ଲ ଅଫ୍ ମୋସନ ବିଷୟରେ କିଛି ଟପିକ ଉପରେ ପଢେଇବାକୁ ଚାହେଁ। ତ ଆପଣମାନେ ଲାଷ୍ଟ ଯାଏଁ এই ଭିଡିଓକୁ ଦେଖି ନିଅନ୍ତୁ। ନ୍ୟୁଟନଙ୍କ ଫାର୍ଷ୍ଟ ଲ କହିବା ପୂର୍ବରୁ ମୁଁ ନ୍ୟୁଟନଙ୍କ ବିଷୟରେ କିଛି କହିବାକୁ ଚାହେଁ। Sir Isaac Newton was a brilliant English physicist, mathematician, and astronomer. He discovered three laws in 1687. ସାର୍ ଆଇଜାକ୍ ନ୍ୟୁଟନ ଜଣେ ପ୍ରସିଦ୍ଧ ଫିଜିସିଷ୍ଟ ଥିଲେ, ଗଣିତଜ୍ଞ ବି ଥିଲେ ଏବଂ ଜଣେ ଜ୍ୟୋତିଷ ଶାସ୍ତ୍ରବିତ୍ ମଧ୍ୟ ଥିଲେ। ତ 1687 ମସିହାରେ ସାର୍ ଆଇଜାକ୍ ନ୍ୟୁଟନ ତିନୋଟି ନିୟମ ବାହାର କରିଥିଲେ, ଯାହା ଫାର୍ଷ୍ଟ ଲ ଅଫ୍ ମୋସନ, ସେକେଣ୍ଡ ଲ ଅଫ୍ ମୋସନ, ଥାର୍ଡ ଲ ଅଫ୍ ମୋସନ ବିଷୟରେ ଆମେ ଡିସ୍କସନ କରିବା। ତ ଫଟୋରେ ଦେଖିପାରୁଥିବେ ଏ ବ୍ୟକ୍ତି ଜଣକ ହଉଛନ୍ତି ସାର୍ ଆଇଜାକ୍ ନ୍ୟୁଟନ। ତ ଚାଲନ୍ତୁ ଏବେ ଜାଣିନେବେ ନ୍ୟୁଟନ୍ସ ଫାର୍ଷ୍ଟ ଲ ଅଫ୍ ମୋସନ ବିଷୟରେ। କିନ୍ତୁ ମୁଁ ତା ପୂର୍ବରୁ ଆଉ କିଛି ବିଷୟ ଉପରେ କହିବାକୁ ଚାହେଁ, ଯାହାକି ଆମର ଫାର୍ଷ୍ଟ ଲ ଅଫ୍ ମୋସନ ଜାଣିବା ପାଇଁ ନିହାତି ଆବଶ୍ୟକ। ସେ ଚାରୋଟି ହେଲା ଇନର୍ସିଆ, ଫୋର୍ସ, ବାଲାନ୍ସ ଫୋର୍ସ, ଅନବାଲାନ୍ସ ଫୋର୍ସ। ଇନର୍ସିଆ ଇନର୍ସିଆର ଓଡ଼ିଆ ଅର୍ଥ ମାନେ ତାକୁ ଜଡତ୍ୱ ବୋଲି କୁହାଯାଏ। ଫୋର୍ସ ବଳ, ବାଲାନ୍ସ ଫୋର୍ସ ସମତୁଳିତ ବଳ, ଅନବାଲାନ୍ସଡ ଫୋର୍ସ ଅସମତୁଳିତ ବଳ। ତ ଇନର୍ସିଆ ନ୍ୟୁଟନଙ୍କ ପୂର୍ବରୁ ଗାଲିଲିଓ ଗାଲିଲେଇ ବୋଲି ଜଣେ ବୈଜ୍ଞାନିକ ଥିଲେ। ଆପଣମାନେ ଜାଣିଥିବେ, ଗାଲିଲିଓଙ୍କ ନାଁ ନିଶ୍ଚୟ ଶୁଣିଥିବେ। ତ ଗାଲିଲିଓ ବସ୍ତୁର ଜଡତ୍ୱ ଉପରେ ଗୋଟିଏ ନିୟମ ବାହାର କରିଥିଲେ। ତ ତାକୁ ଲ ଅଫ୍ ଇନର୍ସିଆ ବୋଲି ମଧ୍ୟ କୁହାଯାଏ, ଗାଲିଲିୟସ୍ ଲ ଅଫ୍ ଇନର୍ସିଆ। ତ ଚାଲନ୍ତୁ ଆମେ ଜାଣିନେବା ଡିଟେଲ୍ସ ଇନର୍ସିଆ କାହାକୁ କୁହାଯାଏ। Inertia is the natural tendency of an object in motion to stay in motion and object at rest to stay at rest unless a force causes the velocity to change। ମାନେ ଏଠି କଣ କହିବାକୁ ଚାହିଁଲେ ନା ଗୋଟିଏ ବସ୍ତୁର ଜଡତ୍ୱ କାହାକୁ କୁହାଯାଏ ନା ଯେତେବେଳେ ଗୋଟିଏ ବସ୍ତୁ ଗତିଶୀଳ ଅବସ୍ଥାରେ ଥାଏ ତ ସେ ଗତି ହିଁ କରିଥାଏ, ଏବଂ ଯେତେବେଳେ ଗୋଟିଏ ବସ୍ତୁ ସ୍ଥିର ଅବସ୍ଥାରେ ରହିଥାଏ ତା ସ୍ଥିର ହୋଇକି ହିଁ ରହିବାକୁ ଚେଷ୍ଟା କରେ, ଯେତେବେଳେ ପର୍ଯ୍ୟନ୍ତ କୌଣସି ତା ଉପରେ ବାହ୍ୟ ବଳ ପ୍ରୟୋଗ ନ ହୋଇଛି। ତ ଗୋଟିଏ ବାହ୍ୟ ବଳ ପ୍ରୟୋଗ କରିବା ଦ୍ୱାରା ଗୋଟିଏ ସ୍ଥିର ବସ୍ତୁ ଗତିଶୀଳ ଅବସ୍ଥାକୁ ଯାଏ ଏବଂ ଗୋଟିଏ ଗତିଶୀଳ ବସ୍ତୁକୁ ମଧ୍ୟ ଆମେ ବାହ୍ୟ ବଳ ପ୍ରୟୋଗ କରିକି ତାକୁ ସ୍ଥିର ଅବସ୍ଥାକୁ ଆଣିପାରୁ, ଯାହାକୁ କି ଆମେ ଗୋଟିଏ ବସ୍ତୁର ଜଡତ୍ୱର ନିୟମ ବୋଲି କୁହାଯାଏ। ଫର ଏକ୍ସାମ୍ପଲ, ଗୋଟିଏ ଆମ୍ବ ଗଛଟି ଅଛି। ଆମ୍ବ ଗଛଟି ସ୍ଥିର ଅଟେ। ଆମ୍ବ ଗଛରେ ବହୁତ ଗୁଡାଏ ଆମ୍ବ ମଧ୍ୟ ଫଳିଛି, ସେ ମଧ୍ୟ ସ୍ଥିର ଅବସ୍ଥାରେ ଅଛି। ଧରି ନିଅନ୍ତୁ ବହୁତ ଜୋରରେ ପବନ ହେଲା। ବହୁତ ଜୋରରେ ପବନ ହେବା ଦ୍ୱାରା କଣ ହେଲା ନା ଗଛର ପତ୍ର ହଲିଲା, ଡାଳ ଗୁଡିକ ହଲିଲା, ପୁଣି ଗଛରେ ଫଳିଥିବା ଆମ୍ବ ଗୁଡିକ ମଧ୍ୟ ଝୁଲିବାକୁ ଲାଗିଲା। ଯାହା ଦ୍ୱାରା କଣ ହେଲା, ଡାଳର ଡେମ୍ଫ ଗୁଡିକ ଛିଣ୍ଡି ଯାଇ ଆମ୍ବ ଗୁଡିକ ତଳେ ପଡିବାକୁ ଲାଗିଲା। ତ ଗୋଟିଏ ସ୍ଥିର ବସ୍ତୁକୁ ଯେ ପର୍ଯ୍ୟନ୍ତ ଆମେ ବାହ୍ୟ ବଳ ପ୍ରୟୋଗ ନ କରିଛେ ତାର ନା କୌଣସି ଦିଗ ପରିବର୍ତ୍ତନ ହବ, ନା ତାର ସ୍ଥାନ ପରିବର୍ତ୍ତନ ହବ, ନା ସିଏ ଗତିଶୀଳ ଅବସ୍ଥାକୁ ଯିବ। ସ୍ଥିର ବସ୍ତୁ ସବୁବେଳେ ସ୍ଥିର ହୋଇକି ରହିବ, ଗତିଶୀଳ ବସ୍ତୁ ସବୁବେଳେ ଗତି କରିବା ଅବସ୍ଥାରେ ରହିବ। ତ
ପବନ ବହିବା ପୂର୍ବରୁ ଆମ୍ବ ଗଛର ଯୋଉ ଆମ୍ବ ଫଳିଥିଲା ସେ ସ୍ଥିର ଅବସ୍ଥାରେ ଥିଲା, ତ ତାର ପ୍ରଥମ ଅବସ୍ଥା ହଉଛି ସ୍ଥିର। ଯେତେବେଳେ ବଳ ପ୍ରୟୋଗ ହେଲା, କେମିତି ନା ପବନ ବହିବା ଦ୍ୱାରା ବଳ ପ୍ରୟୋଗ ହେଲା, ତ ସ୍ଥିର ବସ୍ତୁଟି ଗତିଶୀଳ ଅବସ୍ଥାକୁ ଗଲା। ବୁଝିପାରିଲେ? ତ ତାକୁ ବସ୍ତୁର ଜଡତ୍ୱର ନିୟମ ବୋଲି କୁହାଯାଏ। ତାପରେ ଫୋର୍ସ। Force is an external agent capable of changing a body's state of rest or motion। ମାନେ ଏଠି କଣ ହେଲା ନା ଯେତେବେଳେ ଗୋଟେ ମୁଁ ଯୋଉ ପୂର୍ବରୁ କହିଲି କି ନା ଆମ୍ବ ଗଛରେ ଯୋଉ ଆମ୍ବ ଗୁଡିକ ଫଳିଥିଲା ଛିଣ୍ଡିକି ତଳେ ପଡିଗଲା, ତ ଆମ୍ବଟି ସ୍ଥିର ଅବସ୍ଥାରେ ଥିଲା, ଗତିଶୀଳ ଅବସ୍ଥାକୁ ଆସିବା ପାଇଁ ତାକୁ କଣ କରାହେଲା ନା ପବନ ବହିଲା। ତ ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ ଆଣିବାକୁ ଆଉ ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବାକୁ ଯାହା ପ୍ରୟୋଗ ହୋଇଥାଏ ତାହାକୁ ଆମେ କହୁ ବଳ। ଗୋଟେ ସ୍ଥିର ଅବସ୍ଥାରେ ଥିବା ବସ୍ତୁକୁ ଗତିଶୀଳ ଆଡକୁ ଗତି କରିବା ପାଇଁ କିମ୍ବା ଗୋଟେ ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବା ପାଇଁ ଯେଉଁ ମାଧ୍ୟମର ପ୍ରୟୋଗ ହୁଏ ତାହାକୁ ବଳ ବୋଲି କୁହାଯାଏ। ବୁଝିପାରିଲେ? ତାପରେ ବାଲାନ୍ସଡ ଫୋର୍ସ, ଅନବାଲାନ୍ସଡ ଫୋର୍ସ। Balanced force are force of equal strength acting in opposite direction of an object. Unbalanced force are the force that are not equal in strength or are not in opposite direction. Balanced force କାହାକୁ କହିବା ନା ଗୋଟିଏ ବସ୍ତୁ ଗତିଶୀଳ ଅବସ୍ଥାରେ ମନେକର ଅଛି, ଗୋଟିଏ ବସ୍ତୁ ଗତିଶୀଳ ଅବସ୍ଥାରେ ଅଛି, ତାକୁ ସ୍ଥିର ଅବସ୍ଥାକୁ ଆଣିବା ପାଇଁ ଆମେ ବିପରୀତ ଦିଗରୁ ସେମ୍ ବଳ ପ୍ରୟୋଗ କରିବା, ଯାହା ଦ୍ୱାରା କି ବସ୍ତୁଟି ସ୍ଥିର ହୋଇଯିବ। ତାହାକୁ କଣ କୁହାଗଲା? ଇକ୍ୱାଲ ଫୋର୍ସ ବା ବ୍ୟାଲାନ୍ସଡ ଫୋର୍ସ, ସମତୁଳିତ ବଳ ବୋଲି କୁହାଗଲା। ସମତୁଳିତ ବଳ ସବୁବେଳେ ଅପୋଜିଟ ଡିରେକ୍ସନ ରେ ହିଁ ରହେ। ସମତୁଳିତ ବଳ ସବୁବେଳେ ଅପୋଜିଟ ଡିରେକ୍ସନ ରେ ହିଁ ରହେ। ଅନବାଲାନ୍ସଡ ଫୋର୍ସ କାହାକୁ କହିବା ନା ଯେତେବେଳେ ଦିଟା ଫୋର୍ସ ଗୋଟେ ବଡି ଉପରେ ଆକ୍ଟ କରୁଥିବ, ତାର ଦିଗ ଅଲଗା ଅଲଗା ହୋଇଥିବ, କେବେ ବି ସେମ୍ ହେଇନଥିବ, ତାହେଲେ ତାକୁ ଅସମତୁଳିତ ବଳ ବୋଲି କହିବା। ତ ସମତୁଳିତ ବଳରେ ବଳ ପ୍ରୟୋଗ ବିପରୀତ ଦିଗରେ ହୋଇଥାଏ। ଅସମତୁଳିତ ବଳରେ ଗୋଟିଏ ଦିଗରେ କେବେ ବି ହୋଇନଥାଏ, ବିଭିନ୍ନ ପ୍ରକାର ଦିଗରେ ହୋଇଥାଏ ଏବଂ ବିପରୀତ ଦିଗରେ କେବେ ବି ବଳ ପ୍ରୟୋଗ ହୋଇନଥାଏ ଏବଂ ସେ ବଳ ଇକ୍ୱାଲ ମଧ୍ୟ ହୋଇନଥାଏ। କେମିତି? ଗୋଟେ ଏକ୍ସାମ୍ପଲ ଧରି ନିଅନ୍ତୁ, ଗୋଟେ ଦଉଡ଼ିଟେ ଅଛି, ଦଉଡ଼ିକୁ ଲେଫ୍ଟ ସାଇଡ ରୁ ଜଣେ ପିଲା, ରାଇଟ ସାଇଡ ରୁ ଜଣେ ପିଲା ଟାଣିବାକୁ ଲାଗିଲେ, ତ ଦୁହେଁ ଦୁହିଁକୁ ଏକା ପ୍ରକାର ବଳ ପ୍ରୟୋଗ କଲେ, ଯାହା ଦ୍ୱାରା କଣ ହେଲା, ବସ୍ତୁଟି ସ୍ଥିର ଅବସ୍ଥାରେ ରହିଲା, ଦଉଡ଼ି। ବୁଝିପାରିଲେ? କିନ୍ତୁ ଯେତେବେଳେ ଗୋଟେ ଦଉଡ଼ିକୁ ରାଇଟ ସାଇଡ ରୁ ଦୁଇ ଜଣ ପିଲା ଟାଣିବେ ଆଉ ଲେଫ୍ଟ ସାଇଡ ରୁ ଗୋଟିଏ ପିଲା ଟାଣିବେ, ତାହେଲେ କଣ ହବ ନା ଲେଫ୍ଟ ସାଇଡ ରେ ଥିବା ଦୁଇ ଜଣ ପିଲାଙ୍କର ବଳ
ସବୁଠୁ ଅଧିକା ରହିବ। ରାଇଟ୍ ସାଇଡ୍ ରେ ଯୋଉ ପିଲା ଟାଣୁଥିବ ତାର ବଳ କମ ରହିବ, ଯାହା ଦ୍ୱାରା କଣ ହବ ନା ଦଉଡିର ସ୍ଥାନ ପରିବର୍ତ୍ତନ ହବ। ରାଇଟ୍ ସାଇଡ୍ ରେ ଥିବା ଦୁଇ ଜଣ ପିଲାଙ୍କର ସ୍ଥାନ ପରିବର୍ତ୍ତନ ହବ, ଲେଫ୍ଟ ସାଇଡ୍ ରେ ଯୋଉ ଗୋଟିଏ ପିଲା ଟାଣୁଥିଲା ତାର ବି ସ୍ଥାନ ପରିବର୍ତ୍ତନ ହବ। ତ ଆକୁ କହିବା ଅନବାଲାନ୍ସଡ ଫୋର୍ସ। ବୁଝିଲ? ତାପରେ ଆମେ ଚାଲିଯିବା ନ୍ୟୁଟନଙ୍କ ପ୍ରଥମ ନିୟମ ଉପରକୁ। ନ୍ୟୁଟନଙ୍କ ପ୍ରଥମ ନିୟମ କଣ କହୁଛି ନା an object at rest will remain at rest unless a net force act on it. An object in motion will remain in motion unless a net force act on it. तो सेम टू सेम इनर्शिया परि ହେଇଗଲା। ସେଥିପାଇଁ ନ୍ୟୁଟନଙ୍କ ଫାର୍ଷ୍ଟ ଲ ଅଫ ମୋଶନ କୁ ଗାଲିଲିଓ ଗାଲିଲେଇଙ୍କର ଜଡତ୍ୱର ନିୟମ ସହିତ ସମାନ ବୋଲି କୁହାଯାଏ। Newton's first law of motion is equal to Galileo's law of inertia. Law of inertia ପୂର୍ବରୁ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଥିଲି। ତ ନ୍ୟୁଟନଙ୍କ ପ୍ରଥମ ନିୟମ କଣ କହେ? An object at rest will remain at rest. ଗୋଟେ ସ୍ଥିର ବସ୍ତୁ ସବୁବେଳେ ସ୍ଥିର ହିଁ ରହେ। Unless a net force act on it. ଯେତେବେଳେ ପର୍ଯ୍ୟନ୍ତ କୌଣସି ବାହ୍ୟ ବଳ ଏହା ଉପରେ ପ୍ରୟୋଗ ହୋଇନାହିଁ। An object in motion will remain in motion unless a net force act on it. ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ ବସ୍ତୁ ଗତିଶୀଳ ଅବସ୍ଥାରେ ଥାଏ ସିଏ ଗତି ହିଁ କରିଥାଏ, ଯେତେବେଳେ ପର୍ଯ୍ୟନ୍ତ ତାକୁ କୌଣସି ବାହ୍ୟ ବଳ ପ୍ରୟୋଗ କରାଯାଇଥାଏ। ବୁଝିପାରିଲେ? ତ ପରୀକ୍ଷାରେ ପ୍ରଶ୍ନ ଆସେ କି ନ୍ୟୁଟନଙ୍କ ଫାର୍ଷ୍ଟ ଲ ଅଫ ମୋଶନ କଣ? ତ ଦୁଇଟି ଜିନିଷ ଭାଇ ଓ ଭଉଣୀ ମାନେ ମୋର ମନେ ରଖିବେ। ଗୋଟେ ହେଲା ରେଷ୍ଟ ଆଉ ଗୋଟେ ହେଲା ମୋଶନ। ରେଷ୍ଟ ମାନେ ସ୍ଥିର, ମୋଶନ ମାନେ ଗତିଶୀଳ। ରେଷ୍ଟ ମାନେ କଣ ନା ଯେତେବେଳେ ଗୋଟେ ବସ୍ତୁ ରେଷ୍ଟ ରେ ଥାଏ ସିଏ ରେଷ୍ଟ ରେ ହିଁ ରହେ, ଯେତେବେଳେ ପର୍ଯ୍ୟନ୍ତ ତାର କୌଣସି ବାହ୍ୟ ବଳ ପ୍ରୟୋଗ ନ ହୋଇଛି। ଯେତେବେଳେ ଗୋଟେ ବସ୍ତୁ ଗତିଶୀଳ ଅବସ୍ଥାରେ ଥାଏ ତ ସିଏ ଗତି କରିଥାଏ, ଯୋଉ ପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ ନ ହୋଇଛି। ବୁଝିପାରିଲେ? ବହୁତ ସହଜ ନିୟମଟି। ମତେ ଲାଗୁଛି ସମସ୍ତେ ବହୁତ ଇଜିଲି ବୁଝିପାରିଥିବେ। ଆପଣ ମାନଙ୍କୁ ଯଦି ମୋ ଭିଡିଓଟି ଆଉ ମୁଁ ପଢେଇଥିବା ଶୈଳୀରେ ଆପଣଙ୍କୁ ଠିକ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ ବି ଦିଅନ୍ତୁ ଭଲ ଲାଗିଲା ବୋଲି। ଆଉ ଆଗକୁ ଦ୍ୱିତୀୟ ନିୟମ ଆଉ ତୃତୀୟ ନିୟମ ଉପରେ ମୁଁ ଭିଡିଓ ବନେଇବି। ଇଏ ଥିଲା ନ୍ୟୁଟନଙ୍କ ପ୍ରଥମ ନିୟମ। ଭିଡିଓଟି ଭଲ ଲାଗିଥିଲେ ମତେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପ୍ରିସିଏଟ କରନ୍ତୁ। ଏହା କହିବାକୁ ଚାହେଁ। ଜୟ ଜଗନ୍ନାଥ। ପୁଣି ମୁଁ ଆସିବି ନେକ୍ସଟ ଭିଡିଓରେ।